ସାରା ରାଜ୍ୟ ଲକଡାଉନ୍ ଥିବା ସମୟରେ ସରକାରଙ୍କର ଗରିବ ମୁଖରେ ଦାନା ଯୋଜନାକୁ ଆଜି ଆମେ ଦେଖିବାକୁ ଆସିଛୁ ବାଜପୁର ପଞ୍ଚାୟତ ରାଇରଙ୍ଗ ଆଦିବାସୀ ସାହି। ଆମର ପାଖରେ ହରିଜନ ସାହିର କିଛି ହିତାଧିକାରୀ ଅଛନ୍ତି। ଆମେ ତାଙ୍କଠୁ ବୁଝି ନେବା କିପରି ଭାବରେ ଏଠି ଚାଲିଛି ଯୋଜନା। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ରେଣୁ ନାୟକ। ତମ ନାଁ? ମୋ ନାଁ ଆଜ୍ଞା ସୁଲା ନାୟକ। ସୁଲା ନାୟକ। ଆଜ୍ଞା। ଆପଣ ରାସନ କାର୍ଡ଼ ଅଛି? ଆଜ୍ଞା। ଚାଉଳ ପାଉଛନ୍ତି? ଆଜ୍ଞା। ଭତ୍ତା ପାଉଛନ୍ତି? ଆଜ୍ଞା। 3 ମାସ ଭତ୍ତା ପାଇଛନ୍ତି? ହେଁ? ହଁ। ରନ୍ଧା ଖାଦ୍ୟ ପାଉଛନ୍ତି? ଆଜ୍ଞା। ହେଁ? ଆଜ୍ଞା। ଆପଣଙ୍କର? ଉମା ନାୟକ। ଉମା ନାୟକ। ଭତ୍ତା ପାଇଲେଣି? ହଁ। ରାସନ କାର୍ଡ଼ ହଁ। ଅଛି? ଖାଦ୍ୟ ପାଉଛନ୍ତି? ହଁ। ହେଁ? ଆପଣଙ୍କର? ହଁ। ଆପଣଙ୍କ ନାଁ କ'ଣ? ବେଙ୍ଗ। ରାସନ କାର୍ଡ଼ ଅଛି? ଭତ୍ତା ପାଇଛନ୍ତି? କେତେ ମାସର? 3 ମାସର? 4 ମାସର। 4 ମାସର ଭତ୍ତା ପାଇଛନ୍ତି? ହେଁ? ଖାଦ୍ୟ ପାଉଛନ୍ତି? ଡେଲି ଦି ଓଳି ପାଉଛନ୍ତି? ହଁ ଆଜ୍ଞା। ଏଠି ରାଇରଙ୍ଗପୁର ହରିଜନ ସାହିର ଯେଉଁ ଅଛନ୍ତି ହିତାଧିକାରୀମାନେ, ସେମାନେ 4 ମାସର ଭତ୍ତା ପାଇଛନ୍ତି ଆଉ ରାସନ କାର୍ଡ଼ ମଧ୍ୟ ତାଙ୍କର ଅଛି। ସରକାରଙ୍କର ନିୟମ, ଯେଉଁମାନଙ୍କର ରାସନ କାର୍ଡ଼ ନଥିବ, ଯେଉଁମାନେ ଭତ୍ତା ପାଉନଥିବେ, ସେଇମାନଙ୍କୁ ଖାଦ୍ୟର ଯୋଜନା ସରକାର କରିଛନ୍ତି। ଏହିପରି ସ୍ଥାନରେ ଆମ ପାଖରେ ଅଛନ୍ତି ସରପଞ୍ଚଙ୍କର ଆଉ ୱାର୍ଡ଼ ମେମ୍ବର ଅଛନ୍ତି। ସାର୍ଙ୍କୁ ବୁଝି ପଚାରିବା କେମିତି ଚାଲିଛି। ସାର୍, ସରକାରଙ୍କ ନିୟମ ଅଛି ଯେ ଯାହାର ରାସନ କାର୍ଡ଼ ନଥିବ, ଯିଏ ଭତ୍ତା ପାଉନଥିବ, ସେମାନଙ୍କ ପାଇଁ ଖାଦ୍ୟର ଯୋଜନା ହେଇଛି। ଆପଣ କେମିତି ଦେଉଛନ୍ତି, କ'ଣ କରୁଛନ୍ତି? ଆମେ ସେଇଟା ବି ପ୍ରାୟୋରିଟି ଲିଷ୍ଟରେ ଦେଉଛୁ ଯେଉଁଟା ନାହିଁ। ତଥାପି ମାନବୀୟ ଦୃଷ୍ଟିରୁ କିଛି ଲୋକଙ୍କର କାର୍ଡ଼ ଅଛି, ଭତ୍ତା ବି ପାଉଛନ୍ତି, କିନ୍ତୁ ଏଇନେ ଖାଇବାକୁ ଅଛି ଅସୁବିଧା, ବହୁତ ଅସୁବିଧା ହେଉଥିବାରୁ ତାଙ୍କୁ ମଧ୍ୟ ଆମେ ଖାଦ୍ୟ ଯୋଜନାରେ ସାମିଲ କରିଛୁ ଏବଂ ଡେଲି 145ରୁ 150 ଲୋକଙ୍କ ଭିତରେ ରୋଷେଇ କରିକି ସେମାନଙ୍କୁ ବି ସାହାଯ୍ୟ କରୁଛୁ, ଖାଇବାରେ ସାହାଯ୍ୟ କରୁଛୁ। ଦେଖୁଥିଲେ, ସରପଞ୍ଚ ମହୋଦୟ କହୁଥିଲେ ଯେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ସିଏ ଏଠାରେ ଖାଦ୍ୟ ବଣ୍ଟନ କରୁଛନ୍ତି, କାରଣ ସେମାନେ ବର୍ତ୍ତମାନ ଲକଡାଉନ୍ ସମୟ ପାଇଁ ଖାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ସିଏ ଏଇମାନଙ୍କୁ ମଧ୍ୟ ଖାଇବା ଯୋଜନାରେ ସାମିଲ କରିଛନ୍ତି। ଖୋର୍ଦ୍ଧାରୁ ନାରାୟଣ ମହାନ୍ତି, ଏମ୍ବିସି ଟିଭି।